ଆମ ସନାତନ ଧର୍ମରେ ମନ୍ତ୍ର କ'ଣ ପାଇଁ ଜପାଯାଏ ଜାଣିଛନ୍ତି? ମନ୍ତ୍ରକୁ ଜପିବା ପରେ ଆମ ମନ୍ତ୍ରରେ କ'ଣ ଏଭଳି ଶକ୍ତି ଥିଲା, ଯୋଉଥିପାଇଁ ଭଗବାନଙ୍କୁ ଆସିବାକୁ ପଡୁଥିଲା ଧରାଧାମ? ଭଗବାନ ଜାଣିଥିଲେ ଯେ ବରଦାନ ଦେଲା ପରେ ଭବିଷ୍ୟତରେ କ'ଣ ସେ ଘଟେଇବ, ତଥାପି ବି ବରଦାନ ଦେଇକିରି ଯାଉଥିଲେ ରାକ୍ଷସ ମନ୍ତ୍ର ଜପ କରିବା ଦ୍ୱାରା। ଆମେରିକାର ବୈଜ୍ଞାନିକ ଡକ୍ଟର ହାୱାର୍ଡ ଯେତେବେଳେ ଗାୟତ୍ରୀ ମନ୍ତ୍ର ଉପରେ ରିସର୍ଚ୍ଚ କଲେ, ତେବେ ଦେଖିଲେ ଯେ ଗାୟତ୍ରୀ ମନ୍ତ୍ର ପ୍ରତି ସେକେଣ୍ଡରେ 1,10,000 କମ୍ପନ ସୃଷ୍ଟି କରୁଛି, ମାନେ 1,10,000 ଫ୍ରିକ୍ୱେନ୍ସି ସୃଷ୍ଟି କରୁଛି। ବାରମ୍ବାର ସେ ମନ୍ତ୍ରକୁ ଜପିବା ଦ୍ୱାରା ଗୋଟିଏ ଫ୍ରିକ୍ୱେନ୍ସି ବା ତରଙ୍ଗ ସୃଷ୍ଟି ହୁଏ ଏରିଆରେ, ଯେଉଁଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼େ। ଆପଣ ଦେଖିଥିବେ, ପୁରୁଣା କାଳରେ ରେଡ଼ିଓ ସେଣ୍ଟର ଥିଲା, ଏଫ୍ଏମ୍ ଥିଲା। ଯେଉଁ ସେଣ୍ଟର, ସେଇ ସେଣ୍ଟରକୁ ମୋଡ଼ିଲେ ସେଇ ବା ସେଇ ତରଙ୍ଗ ସାଙ୍ଗରେ, ସେଇ ସେଣ୍ଟରର ବା ସେଇ ଫ୍ରିକ୍ୱେନ୍ସି ସାଙ୍ଗରେ ଫ୍ରିକ୍ୱେନ୍ସିର ମେଳ ହେବା ଦ୍ୱାରା ଆପଣ ରେଡ଼ିଓ ଶୁଣିପାରନ୍ତି ବା ଏଫ୍ଏମ୍ ଶୁଣିପାରନ୍ତି। ସେଇଭଳି ଆପଣ ଯଦି ମନ୍ତ୍ରକୁ ବାରମ୍ବାର ଜପ କରିବା ଦ୍ୱାରା ମନ୍ତ୍ରରେ ଥିବା ଏହି ତରଙ୍ଗ ବା ମନ୍ତ୍ରରେ ଥିବା ଫ୍ରିକ୍ୱେନ୍ସି ବା ରିଦିମ୍, ସେ ରିଦିମ୍ ସେଇ ଶକ୍ତିକୁ ଆବାହନ କରେ, ଯେଉଁ ଶକ୍ତି ସହିତ କନେକ୍ଟ ହୁଏ। ସେଥିପାଇଁ ସେଇ ଶକ୍ତିକୁ ସେଇ ଭଗବାନର ରୂପ ଦିଆଯାଇଛି ବା ସେଇ ଶକ୍ତିକୁ ସେଇ ଦେବାଦେବୀଙ୍କ ରୂପ ଦିଆଯାଇଛି, ଯେଉଁଥିପାଇଁ ସେ ଦେବାଦେବୀଙ୍କୁ ଆସିବାକୁ ପଡ଼େ, ମାନେ ସେ ଶକ୍ତିକୁ ଆସିବାକୁ ପଡ଼େ। ତେଣୁକରି ଆମ ସନାତନ ଧର୍ମରେ ସିଷ୍ଟମ୍ ରହିଛି, ଏହି ମନ୍ତ୍ରକୁ 108 ଥର ଜପ କରାଯାଏ, ଏହି ମନ୍ତ୍ରକୁ ଲକ୍ଷ ଥର ଜପ କରାଯାଏ। ଜପ କରିବା ଦ୍ୱାରା ସେ ଫ୍ରିକ୍ୱେନ୍ସି ଜେନେରେଟ୍ ହୁଏ, ଯେଉଁ ଯେଉଁ ଫ୍ରିକ୍ୱେନ୍ସିରେ ସେ ଶକ୍ତିକୁ ଆସିବାକୁ ହିଁ ପଡ଼େ।